Hi friends, welcome to my channel. ଆସନ୍ତୁ ଜାଣିବା ଆଜିର ରେସିପି। ଆଜି ବନେଇବା କଞ୍ଚା କଦଳୀର ଚିପ୍ସ, ଯାହାକି ପାଟିକୁ କ୍ରିସ୍ପି ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ଆସନ୍ତୁ ଜାଣିବା ପ୍ରସ୍ତୁତ ପ୍ରଣାଳୀ। କଦଳୀକୁ ଭଲ ଭାବରେ ଚୋପା ଛଡ଼ାଇ ତାକୁ ରାଉଣ୍ଡ ସେପ୍ କରି କାଟିଦେବା। ତାପରେ ପାଣିରେ ତାକୁ ଭଲ ଭାବରେ ଧୋଇଦେବା। କଢ଼େଇରେ କିଛି ପାଣି, ସେଥିରେ ହଳଦୀ, ଅଳ୍ପ ଲୁଣ ପକାଇ ପାଣି ଗରମ ହେବାକୁ ଛାଡ଼ିଦେବା। ପାଣି ଗରମ ହେଲା ମାତ୍ରେ ସେଥିରେ କଟା ହେଇଥିବା କଦଳୀକୁ ଦେଇଦେବା, ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଖୋଲି ଦେଖିବା ତା ସିଝିଛି କି ନାହିଁ। ଅଳ୍ପ ସିଝିଲା ପରେ ତାକୁ ଏକ ପାତ୍ରକୁ କାଢ଼ିଦେବା। ଯେମିତି ବେଶୀ ସିଝିବାକୁ ଦେବନି, ବେଶୀ ସିଝିଲେ ତା ଚିପ୍ସ ବନିପାରିବ ନାହିଁ। ଆଗରୁ ବତୁରା ହୋଇଥିବା ଅରୁଆ ଚାଉଳକୁ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେବା। ଏଥିରେ ଛୋଟ ଚାମଚ ଜିରା ଆଉ 5-6 କୋଲାର ରସୁଣ ପକାଇ ଅଳ୍ପ ପାଣି ଦେଇ ତାକୁ ଏକ ସୁନ୍ଦର ପେଷ୍ଟଟିଏ ବନାଇବା। ପେଷ୍ଟଟି ବନିଗଲେ ତାକୁ ଏକ ପାତ୍ରକୁ କାଢ଼ିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳାଇ ଦେବା। ତାପରେ ସିଝା ହୋଇଥିବା କଦଳୀକୁ ସେଥିରେ ଦେବା, ଭଲ ଭାବରେ ତାକୁ ଗୋଳାଇ ଦେବା। ଏଠାରେ ମୁଁ ପ୍ୟାନ୍ ଗରମ କରିଦେଇଛି। ସେଥିରେ ନିଜ ପସନ୍ଦର ତେଲ ଦେବା। ଏଠି ମୁଁ ସୋରିଷ ତେଲ ବ୍ୟବହାର କରିଛି, ଆପଣଙ୍କ ପସନ୍ଦର ତେଲ ବ୍ୟବହାର କରିପାରିବେ। ଏଠି କଦଳୀର ସେ ଛୋଟ ଛୋଟ ପିସ୍କୁ ଆମେ ରଖିବା। ଗୋଟେ ପଟ ହୋଇଗଲା ପରେ ଅନ୍ୟ ପଟକୁ ନଉଟେଇବା। ଦେଖନ୍ତୁ, ଏବେ ଉଭୟ ପଟଟା ଆମର ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଗୋଟି ଗୋଟି କରି ମଧ୍ୟ ହୋଇଯାଇଛି। ତାକୁ ଆଉ ଅନ୍ୟ ଏକ ପ୍ଲେଟ୍କୁ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଆମ କଞ୍ଚା କଦଳୀର ଚିପ୍ସ। ସୁନ୍ଦର ଦେଖାଯାଉଛି ନା? ନିଜେ ଏବେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।